କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। ତିନି ଘଣ୍ଟା ଭିତରେ ଯିଏ କରିଥିବ ପୁଲିସ ଦରକାର ନାହିଁ, ବାଇକ ପିଲା ଆମେ। ବିଜେପି ସଭାପତି ସାମଲ ମୋର ବନ୍ଧୁ, ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ମିଡ଼ିଆ ପ୍ରତି କୌଣସି ଲୋକ ଦୁର୍ବ୍ୟବହାର କରିବା ଉଚିତ ନୁହେଁ। ଦଳ ଛାଡ଼େ ଯେକୌଣସି ନାଗରିକ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ନାଗରିକ କୌଣସି ସାମ୍ବାଦିକଙ୍କୁ ମିସ୍ବିହେଭ୍ କରିବା ଉଚିତ ନୁହଁ। ଯଦି ବିଜେପି ଅଫିସରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ଗୋଟେ ଇନକ୍ୱାରି କରାଯାଉ, ଏବଂ ଯେଉଁମାନେ ଦୁର୍ବୃତ୍ତ ଏଥିରେ ଇନଭଲ୍ଭ ତାକୁ ଜେଲ୍ ପଠାଯାଉ। ସେ କହିଛନ୍ତି ବାଉଁଶର ଭଳି ଲାଗିଲେ ଆମେ ସେଥିପାଇଁ ଇଏ କଲୁ, ମୁଁ ଧରିକି କିଏ ବାଉଁଶ ନେଇପାରେ ଆଜ୍ଞା? ଇଲେକ୍ସନ ପୂର୍ବରୁ ଏମିତି ହେଉଛନ୍ତି, ଇଲେକ୍ସନ ପରେ କ'ଣ ନ ହେବେ? ଆମେ ଛାଡ଼ିଦେବୁ ଏ ରାଜଧାନୀ ଏ ପାଖାପାଖିରେ ଯୋଉ ଦଳ ଫୋର୍ସ ୟୁଟିଲାଇଜ୍ କରିବ, ଗଣ୍ଡଗୋଳ ଭିଆଇବ, ମୁଁ ଜଣେଇ ଦଉଛି। ମୁଁ କଂଗ୍ରେସ ଦଳ, କଂଗ୍ରେସରେ ମରିବି, କଂଗ୍ରେସ କାମ ଯେଉଁ କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଜୟଦେବ ବାଲିଅନ୍ତା ବାଲିପାଟନା ଏକାମ୍ର ଭୁବନେଶ୍ୱର ମଧ୍ୟମ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ସାତଟା ନିର୍ବାଚନ ମଣ୍ଡଳୀ। କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। ତିନି ଘଣ୍ଟା ଭିତରେ ଯିଏ କରିଥିବ ପୁଲିସ ଦରକାର ନାହିଁ, ପାଇକ ପିଲା ଆମେ। ଏ ନିର୍ବାଚନ ମଣ୍ଡଳୀର 70% ପାଇକ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବେଗୁନିଆ ବଲଗଡ଼ ଖୋର୍ଦ୍ଧା ଜଟଣୀ ଆମର ଉତ୍ତର ଭୁବନେଶ୍ୱର ମଧ୍ୟମ ଏକାମ୍ର ଜୟଦେବ ବାଲିଅନ୍ତା ବାଲିପାଟନା କେବେ ବରଦାସ୍ତ କରିବୁନି। ଆମେ ଥାନା କତିରେ ଯିବୁନି, ଯିଏ ଯୋଉଠି କରିଥିବ ସେଇ ଜାଗାରେ, ସେଇ ଗାଁରେ, ସେଇ ସାହିରେ ଆମେ କାହାକୁ ଅସମ୍ମାନ କରିବୁନି, କାହାକୁ ଧମକେଇବୁନି, ପଇସା ଦବୁନି, ଖାଇବା ଦବୁନି। ଓଲାଇଥିଲି ମୋ ପୁଅ ବୁଲୁଛି ଚାରିଆଡ଼େ, ତେଣୁ ସମସ୍ତେ ପ୍ରଶଂସା, ସମସ୍ତେ ପ୍ରଶଂସା ଚାରିଆଡ଼େ ଦେଖ। ମୋତେ ଜଣାପଡ଼ୁଛି ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ, ହାଇକମାଣ୍ଡକୁ, ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା, ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ ନିରୀହ ସେ, ତା ପ୍ରତି ଯଦି କୋଉ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ ତିନି ଘଣ୍ଟାରେ ତାର ଜବାବ ଆଦାୟ କରିବି।